ଆପଣ ମାନେ ଏଇଠାରେ ଦେଖି ପାରୁଥିବେ ଯେ ଆମେ 3 ଲୋକ ସାଙ୍କରରେ ଯାଉଛୁ। ଆଉ ଆପଣ ମାନେ ଦେଖିପାରୁଥିବେ ମୁଁ ଜଙ୍ଗଲରେ ଜାଡା ବସୁଛି। ଆମେ 3 ଲୋକ ସାଙ୍କରରେ ଯାଉଛୁ ଆମେ ଦେଖିପାରୁଥିବେ। ଛୁଆଟା ଆମକୁ ବସେଇছে କେତେ ମେହନତ କରୁଛି। କେତେ ମେହନତ କରୁଛି ଓଗି ଓଗି ବି ଭିଡିଓ ବନଉଛି। ଆପଣ ମାନେ ଦେଖିପାରୁଥିବେ ଏଇଠାରେ କେମିତି ଆହୁରି ଆନେ ଦେଖି ଆହୁରି ଆପଣ ମାନେ ଦେଖୁଥିବେ କେତେ ଦୁର୍ଗନ୍ଧ ସହିତ ସୁଗନ୍ଧ ବାସ୍ନା ବି ଆସୁଛି। କେତେ ମେହନତ କରୁଛି। ତୁମେ ମାନେ ଯଦି ପସନ୍ଦ ଆସିଲା ବୋଲେ ଲାଇକ୍ ସେୟାର ସବସ୍କ୍ରାଇବ ବି କରିଦିଅ। କାହିଁକି କି ବୋଇଲେ ये जंगल भिତରେ ବାନେଇବାଟା ବହୁତ କଷ୍ଟ। କେତେ ସ୍ମେଲ ଲଗେଇ କେତେ ଆଗ ଉଗା ହେଇଛନ୍ତି ବାସ୍ନା ଆସୁଛି। ମୋର ବି ସୁଗନ୍ଧ ପୁରା ଦୁର୍ଗନ୍ଧ ପୁରା ବାସ୍ନା ଆସୁଛି। ତ ଜରୁର ତମେ ମାନେ ଟିକେ ସବସ୍କ୍ରାଇବ ଲାଇକ୍ କରିଦିଅ ଭାଇ ମାନେ ରହିଲି ଟାଟା ବାଇ ବାଇ।